ମଦ ମାଫିଆ ନିର୍ବାଚନ ଆଚରଣ ବିଧିର ଖୁଲମଖୁଲା ଉଲ୍ଲଂଘନ କଲେ। ବଡ଼ଚଣା ଥାନା ଅନ୍ତର୍ଗତ ସିହା ପଞ୍ଚାୟତର ମଙ୍ଗରାଜପୁର, ଖରମଙ୍ଗି ଓ ସିହା ଗ୍ରାମରେ ଖୋଲିଛି ବେସରକାରୀ ମଦ ଦୋକାନୀମାନଙ୍କର ଭଣ୍ଡାର। ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ଦୁହିଁଙ୍କୁ ମଦ ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ। ଆଜିର ପିଲା କାଲିର ଭବିଷ୍ୟତ, କିନ୍ତୁ ପରୋକ୍ଷରେ ପିଲାମାନଙ୍କୁ ମଦ ପିଇବା ପାଇଁ ପ୍ରବର୍ତ୍ତାଇବା ଭଳି କାର୍ଯ୍ୟ କରିବା କେତେ ଯଥାର୍ଥ? ବର୍ତ୍ତମାନ ସମୟରେ ଏକତ୍ରିତ ହୋଇ ସର୍ବସାଧାରଣ ଜାଗାରେ ଠିଆ ହେବା କିମ୍ବା ବସିବା ହେଉଛି ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମଦୁଆ ମଦ୍ୟପାନ କରି ସର୍ବସାଧାରଣ ଯିବା ଆସିବା ରାସ୍ତା, ପିଲାମାନେ ଖେଳୁଥିବା ଖେଳ ପଡ଼ିଆ ଓ ପଞ୍ଚାୟତର ସରକାରୀ ଆଦର୍ଶ ଖେଳ ପଡ଼ିଆରେ ମଦ ବୋତଲ ଗୁଡ଼ିକ ଫୋପାଡ଼ିବା ଭଳି ଅମାନୁଷିକ କାର୍ଯ୍ୟ କରିବା ହେତୁ ପିଲାମାନେ ଭୟରେ ଖେଳିବା ପାଇଁ ପଡ଼ିଆ ମଧ୍ୟକୁ ଯିବା ପାଇଁ ଭୟ କରୁଛନ୍ତି। ଗୋଡ଼ିମାଗୁରା ଚାରିଛକ ରାସ୍ତା କଡ଼ରେ ସ୍ଥାନେ ସ୍ଥାନେ ମଦ ବୋତଲ ଗୁଡ଼ିକ ଭାଙ୍ଗି ରାସ୍ତା ମଧ୍ୟରେ ରଖିବା ଭଳି ଅମାନୁଷିକ କାର୍ଯ୍ୟ ଦ୍ୱାରା ସାଧାରଣ ଜନତାଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମଦ ପିଇ ଏହି ରାସ୍ତାରେ ଅପରାହ୍ନ 4ଟାରୁ ଆରମ୍ଭ କରି ରାତ୍ର 12ଟା ପର୍ଯ୍ୟନ୍ତ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା ହେଉଥିବାରୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ମଦ୍ୟପାନ କରି ଏ ଚାରି ଛକରେ ପ୍ରାୟ କିଛି ମାସ ମଧ୍ୟରେ 4ରୁ 5 ଜଣଙ୍କର ଜୀବନ ଯିବାର ନଜିର ରହିଛି। ସରକାରଙ୍କ ରାଜକୋଷରୁ ପେଟ୍ରୋଲିଂ ପାଇଁ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହେଉଥିଲେ ମଧ୍ୟ ଜନତାଙ୍କୁ କୌଣସି ସୁଫଳ ମିଳୁନାହିଁ। ଏଣୁ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ, ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ଠିକ୍ ଭାବରେ ପେଟ୍ରୋଲିଂ କରାଯାଇ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲେ ମଧ୍ୟ ଏ ଯେଉଁ ରାସ୍ତାଘାଟରେ ମଦ ବୋତଲ ପଡ଼ିଛି, ମଦ ପିଉଛନ୍ତି, ତାର କେତେ ସୁରକ୍ଷିତ ମନେ କରୁଛ? ଆଉ ମଦ ପିଇବା, ସେମାନେ ରାସ୍ତା ଏଠି ଆସିକି ମଦ ପିଉଛନ୍ତି। ଖେଳ ପଡ଼ିଆରେ ମଦ ବୋଟଲ ଥୋଉଛନ୍ତି, ସାଇଜ୍ କରିକି ଥୋଇ ଭାଙ୍ଗି ଭୁଙ୍ଗିକି ସବୁ ଇଏ କରୁଛନ୍ତି। ଲୋକ ବିଶୃଙ୍ଖଳା ହେଉଛନ୍ତି। ରାତିରେ ଆସିବା ଅସୁବିଧା ହେଇଯାଉଛି ଲୋକଙ୍କର। ଏଇସବୁ ଧନ୍ଦା କରୁଛନ୍ତି। ଏଇ ଯେଉଁ ପ୍ରଡକ୍ସନ୍ ପୋଲିସର ଦାୟିତ୍ୱ, କିନ୍ତୁ ସେମାନେ ବହନ କରିବା କଥା, ତାଙ୍କର ପେଟ୍ରୋଲିଂ କରିବା ଦାୟିତ୍ୱ, କିନ୍ତୁ ସେମାନେ କରୁନାହାନ୍ତି। କେତେ ସୁରକ୍ଷିତ? ରାତିରେ ଯେଉଁ ଯାଉଛନ୍ତି ସବୁ ଲୋକ, କେତେ ସୁରକ୍ଷିତ ମନେ କରୁଛ ରାସ୍ତାରେ ଯିବା ଆସିବା ଯେଉଁ ମଦ ରାତିରେ ଦେଖୁଛ? ଲୋକ ଯିବାକୁ ଡର ଲାଗୁଛି। ଲୋକ ମଦ ପାଣି ପିଇକି ରାସ୍ତାଘାଟରେ ବୋଟଲ ଫୋପାଡ଼ୁଛନ୍ତି। ଏଇସବୁ ଧନ୍ଦା ଚାଲିଛି ଆଉ। ପୋଲିସ ପ୍ରଶାସନ କ'ଣ କହିବ? ଏଇଟା ପୋଲିସର ଦାୟିତ୍ୱ, ପେଟ୍ରୋଲିଂ କରିବା କଥା। ଆଚରଣ ବିଧି ଯେପର୍ଯ୍ୟନ୍ତ ଲାଗୁ ହେଇଛି, ପୋଲିସର କରିବାର ଦାୟିତ୍ୱ, କିନ୍ତୁ ପୋଲିସ ପାଳନ କରୁନାହାନ୍ତି। ସାଧାରଣ ଲୋକ କେତେ ସୁରକ୍ଷିତ ମନେ କରୁଛନ୍ତି ଏଠି? ସାଧାରଣ ଲୋକ ସୁରକ୍ଷିତ ପାଇବେ କେମିତି? ଏଇଭଳିଆ ଇଏ ହେବ, ସାଧାରଣ ଲୋକ କ'ଣ ପାଇବେ? ସାଧାରଣ ଲୋକ ସୁରକ୍ଷିତ ମନେ କରୁନାହାନ୍ତି ନା? ସାଧାରଣ ଲୋକ ପାଇବେ କ'ଣ? ସାଧାରଣ ଲୋକ ତ ଜଣାଇବା ପୋଲିସର ଦାୟିତ୍ୱ, ପୋଲିସ ତ କରୁନାହାନ୍ତି। ଏଇ କଥାରେ ସବୁ ରାସ୍ତାଘାଟ ଏମିତି ବିଶୃଙ୍ଖଳା ହେବ, ମଦ ପିଇବେ, ଘର ପଶିବେ, ବାଡ଼େଇବେ, ଭଲ ମନ୍ଦ କରିବେ। ଏସବୁ ତ ମାନେ ଆଜିକାଲି ତ ହେଇଗଲାଣି ନା। ରାସ୍ତାଘାଟ ମଦ ପିଇଲେ, ଲୋକଙ୍କୁ ବିଶୃଙ୍ଖଳା ଭାଷା କହିଲେ, ଇଏ କଲେ, ଯିଏ ପଚାରିଲା ବେଳୁ ତାକୁ ବିଶୃଙ୍ଖଳା ଭାଷା, ଏଇସବୁ। ଠିକ୍ ଅଛି। ଲୋକ ରାସ୍ତାଘାଟ ଡରୁଛନ୍ତି। ଏଇଠି ବି ଗୋଟେ ମଦ ପିଇ ଇଏରେ ଆକ୍ସିଡେଣ୍ଟ ହେଇଥିଲା, ସେ ଲୋକଟା ବି ମରିଗଲା। ଚାରିଛକିରେ ଯେଉଁ ଅଛି, ଚାରିଛକି, ମଙ୍ଗରାଜପୁର, କେଉଁଠି ସବୁ ମଦ ବିକ୍ରି ହେଉଛି ଏଠି ସବୁ ଏଠି? ମଦ ଆମର ମଙ୍ଗରାଜପୁର ଦିନକୁ 10 ଥର ଲୋକ ସେବାଟେ ମଦ ପିଇବାକୁ ଯାଉଛନ୍ତି। କୋଲାସିଂରେ ମଦ ବିକ୍ରି ହେଉଛି, ସିଆରେ ବି ମଦ ବିକ୍ରି ହେଉଛି। ତମେ ଜାଣିଛ ମଦ ସବୁ ବିକ୍ରି ହେଉଛି, ଲୋକ ପିଉଛନ୍ତି ଏଠି, ମାନେ ସେମିତି କହୁଛ ନା ମଦ ବିକ୍ରି ହେଉଛି ଏଠି? ମଦ ବିକ୍ରି ଚାଲିଛି, ଲୋକ ପିଆ ଚାଲିଛନ୍ତି। ଆଉ ସବୁଆଡ଼େ ତ ଏଇ ଧନ୍ଦା ଚାଲିଛି। ଆପଣ ତ କିଛି ପ୍ରଶାସନ କିଛି ନେଉନି ଦାୟିତ୍ୱ। ଆଉ ଏମିତି ଲୋକ ଇଏ ହେଉଛନ୍ତି। ଆଉ ମଦ ପିଇକିରି ରାସ୍ତାଘାଟ ଏମିତି ବିଶୃଙ୍ଖଳା କରୁଛନ୍ତି। ରାସ୍ତାଘାଟରେ ମଦ ପିଇଲେ, ଯାହାକୁ ଧରି ତାକୁ ମାଇଲେ। ଏଗୁଡ଼ା ପୋଲିସର ପ୍ରଡକ୍ସନ୍। ପୋଲିସ କିନ୍ତୁ ଦାୟିତ୍ୱ ନେଉନାହାନ୍ତି। ଠିକ୍ ଅଛି। ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।